ଷ୍ଟାଡିୟମ ଉଦ୍ଘାଟନର ବର୍ଷ ଦୁଇଟା ନ ପୂରୁଣୁ ଛାତ ଫାଟି ଆଙ୍କଲାଣି। ନିମ୍ନମାନର କାମ ପାଇଁ ସ୍ୱଳ୍ପ ସମୟରେ ସୃଷ୍ଟି ହୋଇଥିବା ଫାଟକୁ ଲୁଚାଇବାକୁ ଚାଲିଛି ପ୍ରୟାସ। ଖଲିକୋଟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଦେଖିବାକୁ ମିଳିଛି ଏମିତି ଉଚ୍ଚକୋଟୀର କାମ। ଯୁବବର୍ଗଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ସହ କ୍ରୀଡ଼ାବିତ୍କୁ ପ୍ରଶିକ୍ଷଣ ଯୋଗାଇ ଦେବାକୁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ନିର୍ମାଣ କରିଛନ୍ତି ଷ୍ଟାଡିୟମ। ଏହି କ୍ରମରେ ନିର୍ମାଣ ହୋଇଥିଲା ଖଲିକୋଟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ, କିନ୍ତୁ ଷ୍ଟାଡିୟମ ଉଦ୍ଘାଟନକୁ ଦୁଇ ବର୍ଷ ନ ପୂରୁଣୁ ନିର୍ମାଣରେ ତ୍ରୁଟି ବିଚ୍ୟୁତ ଓ ନିମ୍ନମାନର କାମ ଯୋଗୁଁ ଷ୍ଟାଡିୟମର ମୁଖ୍ୟ ଛାତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏବେ ତ୍ରୁଟି ଲୁଚାଇବାକୁ ଠିକାଦାର ଓ ଯନ୍ତ୍ରୀ ମିଶି ଛାତର ଫାଟ ସ୍ଥାନରେ ସିମେଣ୍ଟ ସହ କିଛି ରାସାୟନିକ ଦ୍ରବ୍ୟର ଲେପ ଦେଇ କାମଚଳା ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। କାନ୍ଥ ଓ ପାଚେରୀର ବିଭିନ୍ନ ସ୍ଥାନରେ ଥିବା ଫାଟରେ ଚୂର୍ଣ୍ଣ ଓ ରଙ୍ଗ ଭଳି ମୋଟା ଅଙ୍କର ବିଲ୍ ହାତେଇବା ପାଇଁ ମସୁଧା ଚାଲିଛି। ଏତାଦୃଶ କାର୍ଯ୍ୟକୁ ନେଇ ଏବେ ଷ୍ଟାଡିୟମର ସ୍ଥାୟିତ୍ୱ ଉପରେ ସାଧାରଣରେ ସନ୍ଦେହ ପ୍ରକାଶ ପାଇଲାଣି। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା।